नमस्कार बंधुगण, 18 सेप्टेम्बर चंद्र ग्रहण दिन चुपचाप करनी धनिया महाउपाय जहाँ ज्योतिष शास्त्र एवं तंत्र शास्त्र रे लिखित अछि। जीवनर सबु कष्टरु आपणको मुक्ति मिलिजिबो। भगवान विष्णु, माता लक्ष्मी एवं चंद्रदेवको कृपारु आपणकर समस्त इच्छा पूरण हेब। आपण हेबे धनवान। आर्थिक समस्या आपणकर दूर हेब। कालसर्प दोष, मंगल दोष, शनि दोष, वास्तु दोष भळी समस्यारु आपण मुक्ति पाइजिबे। बंधुगण, 18 सेप्टेम्बर को वर्षर द्वितीय एवं शेष चंद्र ग्रहण लागिबाकु जाउछि। एही दिन भाद्रव पूर्णिमा मध्य पड़ुअछि। हिंदू धर्म रे गोटिए वर्षरे मोट 12 पूर्णिमा तिथि पड़ी थाए। बंधुगण, 18 सेप्टेम्बर को वर्षर द्वितीय एवं शेष चंद्र ग्रहण लागिबाकु जाउछि। एही दिन भाद्रव पूर्णिमा मध्य पड़ुअछि। हिंदू धर्म रे वर्षरे मोट 12 पूर्णिमा तिथि पड़ी थाए एवं भाद्रव पूर्णिमार विशेष महत्व रहिछि। एही पूर्णिमा तिथि रे पूजा पाठ कले जणे व्यक्ति को मां लक्ष्मी एवं विष्णु भगवानंकर साक्षात कृपा एवं आशीर्वाद मिलिथाए। हिंदू पंचिका अनुसारे 18 सेप्टेम्बर भाद्रव पूर्णिमा दिन मोट 28 प्रकारर शुभ जगर निर्माण हेबाकु जाउछि, जेउथिरे महालक्ष्मी जग, धन जग, नक्षत्र जग, अमृत सिद्धि जग, बृहस्पति जग भली शुभ जग रहिअछि। एही दिन करा जाउथिबा पूजा साधना क्रिया केबे विफल हुए नाही। एही भली शुभ भाद्रव पूर्णिमा एवं चंद्र ग्रहणर तिथि 144 वर्ष परे पड़ुअछि। एही दिन जदि आपण ज्योतिष शास्त्र तंत्र शास्त्र अनुसारे एक मुठा धनियार उपायटी विधि विधानर सह पालन करिनेबे तेबे आपणंकु धनवान हेबारु केही भी अटकाइ पारिबे नाही। एही उपायटिकु सठिक मुहूर्तरे करिनेले आपणक दुर्भाग्य सौभाग्यरे बदलि जीव। आपणक कुंडलीर नवग्रह आपणकर साथ देबे। व्यवसाय क्षेत्र रे आपण सफल हेबे। कोर्ट कचेरी मामलारे आपण जयजुक्त हेबे। जेउं भी कार्य एही उपाय कलापरे आपण आरंभ करिबे सेथिरे आपणंकु निश्चित सफलता मिलिबो। बंधुगण, जणे व्यक्तिर धन सम्बन्धीय समस्त असुविधा माँ लक्ष्मी चाहिले दूर होइजिबो एवं धनियार उपाय करि आपण माँ लक्ष्मीकु प्रसन्न करिपारिबे। माँ लक्ष्मी प्रसन्न हेले आपणंक घरे केबे धन ओ अन्नर अभाव हेब नाही। धनियार एही उपाय कलापरे धन आगमनर नुआ नुआ मार्ग फिटिजिब। आपणकर समस्त आर्थिक कष्ट दूर हेब। बंधुगण, ही चंद्र ग्रहण 18 सेप्टेम्बर सकाळ 6:11 आरंभ होई दिन 10:17 समाप्त हेब। बंधुगण, ही चंद्र ग्रहणटी भारतरे दृश्य हेब नाही, सेथिपाई सूतक काळ हांडी छाड़ आदि माना जीव नाही एवं खाद्य ग्रहण मध्य निषेध करा जीव नाही। बंधुगण, जदियो ए चंद्र ग्रहणटी ଭାରତରେ ଦୃଶ୍ୟ ହେବ ନାହିଁ, ତଥାପି ବି ଯେହେତୁ ଏହା ଏକ ମହାଜାଗତିକ ଘଟଣା ଅଟେ, ତେଣୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପୃଥିବୀ ଉପରେ ନିଶ୍ଚିତ ପଡ଼ିବ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଧଣିଆର ଏହି ଉପାୟ କଲେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ, ସମସ୍ତ ସମସ୍ୟା ସମାଧାନ ହୋଇଯିବ, ଆପଣ ଧନରେ ମାଲାମାଲ ହୋଇଯିବେ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯେତେ ସମୟ ଚନ୍ଦ୍ରଗ୍ରହଣ ଲାଗି ରହେ ସେତେ ସମୟ ଭିତରେ ହିଁ ଏହି ତାନ୍ତ୍ରିକ ଉପାୟଗୁଡ଼ିକ ପାଳନ କରିବାକୁ ପଡ଼ିବ। ଅର୍ଥାତ୍ ଏସବୁ ଉପାୟଗୁଡ଼ିକ ଆପଣ ସକାଳ 6:11 ନେଇ ଦିନ 10:17 ପୂର୍ବରୁ ହିଁ ପାଳନ କରିବେ। ବନ୍ଧୁଗଣ, ଆପଣ ଭାବୁଥିବେ ଯେ ଧଣିଆର ଉପାୟ କଲେ ଆପଣଙ୍କୁ କିପରି ଫାଇଦା ହେବ, କିନ୍ତୁ ଆପଣ ଦେଖିଥିବେ ଯେ ଧନ୍ତେରସ୍ ଦୀପାବଳି ସମୟରେ ଗୋଟା ଧଣିଆ କିଣିକି ଆଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ, କାରଣ ଧଣିଆର ସିଧା ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ଅଛି। ଅନ୍ୟ ପକ୍ଷରେ ଧଣିଆକୁ ବୃହସ୍ପତି ଗ୍ରହର କାରକ ମଧ୍ୟ କୁହାଯାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ
ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ବୃହସ୍ପତି ଗ୍ରହ ଜଣେ ବ୍ୟକ୍ତିର ରାହୁ କେତୁ ଏବଂ ଭାଗ୍ୟ ସହ ଜଡ଼ିତ ଥାଏ। ଯେଉଁ ବି ବ୍ୟକ୍ତିର ବୃହସ୍ପତି ଗ୍ରହ ମଜବୁତ ଥାଏ ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାଏ। ସେ ବ୍ୟକ୍ତି ଯେଉଁ ବି କାର୍ଯ୍ୟ କରେ ତାକୁ ସେଥିରେ ସଫଳତା ମିଳେ। ତେଣୁ ଏହି 18 ସେପ୍ଟେମ୍ବର ଚନ୍ଦ୍ରଗ୍ରହଣ ଦିନ ଆପଣ ଧଣିଆର ଏହି ଉପାୟ କଲେ ଧନବାନ ହେବେ। ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସେ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଚନ୍ଦ୍ରଗ୍ରହଣ ଦିନ ସକାଳ 6:11 ନେଇ ଦିନ 10:17 ଭିତରେ ଆପଣ ଏ ଉପାୟଗୁଡ଼ିକୁ ପାଳନ କରିବେ। ଆପଣ କ'ଣ କରିବେ ନା, ସକାଳୁ ଗାଧୋଇ ନିଜ ପୂଜା ଘରେ ଯାଇ ବିଷ୍ଣୁ ଭଗବାନଙ୍କ ଫଟୋ କି ମୂର୍ତ୍ତି ଆଗରେ ଗୋଟେ ଘିଅର ଦୀପ ଜଳାଇବେ। ଏହାପରେ ଗୋଟେ ହଳଦିଆ କପଡ଼ା ବିଛାଇ ସେଥିରେ ଗୋଟେ ମୁଠା ଧଣିଆ ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେବେ। ଏହାପରେ ସେ ପୁଟୁଳିକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। କାରଣ 11 ସଂଖ୍ୟାଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ହଳଦିଆ କପଡ଼ାକୁ ନେଇ ନିଜ ରୁମ୍ରେ ରଖିଦିଅନ୍ତୁ। ଏହି ଉପାୟଟି ଚନ୍ଦ୍ରଗ୍ରହଣ ସମୟରେ କରିନେଲେ ଆପଣଙ୍କ ଭାଗ୍ୟ ପ୍ରବଳ ହେବ ଏବଂ ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ୍ ଦେବେ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ବିନା କାରଣରେ ବାରମ୍ବାର ରୋଗରେ ପଡ଼ୁଛନ୍ତି, ଟଙ୍କା ଖର୍ଚ୍ଚ କରି କରି ଆପଣ ଥକିଗଲେଣି, ତେବେ ଏହି ଗ୍ରହଣ ଦିନ ଆପଣ ଗୋଟେ କଳା ରଙ୍ଗର କପଡ଼ାରେ ଗୋଟେ ମୁଠା ଧଣିଆ ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନିଅନ୍ତୁ। ଏହାପରେ ସେ ପୁଟୁଳିକୁ ସେ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ 7 ଥର କ୍ଲକ୍ ୱାଇଜ୍ ବୁଲାଇ ଆଣି ସେ ପୁଟୁଳିକୁ ଗ୍ରହଣ ଛାଡ଼ିବା ପରେ ପାଣିରେ ଭସାଇ ଦିଅନ୍ତୁ। କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଏ କଳା ପୁଟୁଳିଟି ସେ ରୋଗୀ ବ୍ୟକ୍ତିର ସମସ୍ତ ନକାରାତ୍ମକ ଶକ୍ତି ଓ କୁଦୃଷ୍ଟିକୁ ନିଜ ଭିତରକୁ ନେଇନେବ ଏବଂ ସେ ବ୍ୟକ୍ତି ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ। ତୃତୀୟ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଏହି ଚନ୍ଦ୍ରଗ୍ରହଣ ପରେ ପରେ ଧନଜନିତ କଷ୍ଟରୁ ମୁକ୍ତି ପାଇଯିବା ପାଇଁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଯଦି ଖୁସିର ବର୍ଷା ହେଉ ବୋଲି ଚାହୁଁଛନ୍ତି, ତେବେ ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ 6:11 ନେଇ ଦିନ 10:17 ଭିତରେ ଆପଣ ନିଜ ପୂଜାଘରକୁ ଯାଇ ପୂଜାଘରେ ମା ଲକ୍ଷ୍ମୀଙ୍କ ନିକଟରେ ଘିଅର ଏକ ଦୀପ ଜଳାନ୍ତୁ। ଏହାପରେ ପୂଜାଘରେ ଗୋଟେ ଲାଲ କପଡ଼ା ବିଛାଇ ତା ଉପରେ ଗୋଟେ ମୁଠା ଧଣିଆ ରଖନ୍ତୁ ଏବଂ ଗୋଟେ ରୂପାର ମୁଦ୍ରା ରଖନ୍ତୁ। ରୂପାର ମୁଦ୍ରା ନଥିଲେ ଗୋଟେ 1 ଟଙ୍କିଆ ମୁଦ୍ରା ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେଇ ସେ ପୁଟୁଳିକୁ ନିଜ ହାତରେ ଧରି ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ହି ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଘରର ଆଲମିରାରେ, ମାନେ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟଟି କଲାପରେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭଳି କାମ କରିବ ଏବଂ ଧନକୁ ଚୁମ୍ବକ ପରି ଆକର୍ଷଣ କରିବ। ଏହାପରେ ଆପଣଙ୍କ ଜୀବନରେ ଧନ ଆଗମନର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କୁ ସମସ୍ତ ପ୍ରକାରର ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଯଦି ଆପଣ ନିଜ ଘରର ଏବଂ ନିଜର ଉନ୍ନତି ଚାହୁଁଛନ୍ତି, ତେବେ ଏହି ଚନ୍ଦ୍ରଗ୍ରହଣ ଦିନ 10:17 ପରେ ଅର୍ଥାତ୍ ଗ୍ରହଣ ଛାଡ଼ିବା ପରେ 11 ରୁଟିରେ ଅଳ୍ପ ଧଣିଆ ରଖି ଗାଈକୁ ଖୁଆଇ ଦିଅନ୍ତୁ। ଆପଣଙ୍କ ଘରର ଉନ୍ନତି ହେବ। ବନ୍ଧୁଗଣ, ଗାଈ ଭିତରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଏ ଉପାୟଟି କଲେ ଆପଣ 33 କୋଟି ଦେବାଦେବୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ନବଗ୍ରହ ସାଥ୍ ପାଇବା ପାଇଁ ଆପଣ କ'ଣ କରିବେ ନା, ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଗୋଟେ ହଳଦୀ ଡବା ଏବଂ 1 ଟଙ୍କା ମୁଦ୍ରା ନେଇ ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ।
ଏହାପରେ ସେ ହଳଦୀ ଡବାରେ ସେ ଏକ ଟଙ୍କା ମୁଦ୍ରାକୁ ରଖି ସେ ଡବାକୁ ନିଜ ରୁମ୍ରେ ରଖିଦେବେ। କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ପ୍ରତିଦିନ ଝଗଡ଼ା ଅଶାନ୍ତି ହେଉଛି, ତେବେ ଏହାର ସିଧା ସିଧା ଅର୍ଥ ଯେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ବାସ ରହିଛି। ନକାରାତ୍ମକ ଶକ୍ତିକୁ ଘରୁ ଦୂର କରିବା ପାଇଁ ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଗାଧୋଇ ଏକ ଧଳା କପଡ଼ାରେ ଗୋଟେ ମୁଠା ଲବଙ୍ଗ ଏବଂ ଗୋଟେ ଏକ ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧି ନିଜ ଘରର ମୁଖ୍ୟଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଚନ୍ଦ୍ରଗ୍ରହଣ ପରଦିନ ସେ ପୁଟୁଳିକୁ ନେଇ କୌଣସି ଗରିବକୁ ଦାନ କରି ଦିଅନ୍ତୁ। ଏହି ଉପାୟ କଲାପରେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ସବୁ ଦୂରେଇଯିବ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।